ହାତୀ ପଲର ଉପଦ୍ରବ, ଧାନ ପନିପରିବା ଫସଲର ବ୍ୟାପକ କ୍ଷତି। ଗତ କିଛି ଦିନ ଧରି ହାତୀ ପଲ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ବିଭିନ୍ନ ଗ୍ରାମରେ ଉପଦ୍ରବ ଚଳାଇଛନ୍ତି। ରବିବାର ରାସଗୋବିନ୍ଦପୁର ବ୍ଲକର ଲକ୍ଷ୍ମଣ ସାହି ବେତନାସିଆ ଅଞ୍ଚଳରେ ବ୍ୟାପକ କ୍ଷତି ଘଟାଇଛନ୍ତି। ଲକ୍ଷ୍ମଣ ସାହିର ଘର ଭାଙ୍ଗିବା ସହ ବେତନାସିଆ ଗ୍ରାମର ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଏହି ଗ୍ରାମର ଅଧିକାଂଶ ଲୋକ କାକୁଡ଼ି, ଝୁଡ଼ଙ୍ଗ, ସଲରା, ଜହ୍ନି, ନାଡ଼ୁକା ଆଦି ଚାଷ କରିଥିଲେ। ରବିବାର ସକାଳେ ହାତୀ ପୋଲ ଗାଁ ପାଖ ଦେଇ ଯିବାବେଳେ ପନିପରିବା ଚାଷ ମାଡ଼ି ନଷ୍ଟ କରିଛନ୍ତି। ରୁଆ ହୋଇଥିବା ଧାନ ଜମି ମଧ୍ୟ କ୍ଷତି ଘଟାଇଛନ୍ତି। ହାତୀ ପୋଲରେ ଶାବକ ସହ 11 ହାତୀ ରହିଛନ୍ତି। ଗାଁ ନିକଟସ୍ଥ ଜଙ୍ଗଲରେ ହାତୀ ପୋଲ ଥିବାରୁ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଶନିବାର ହାତୀ ପୋଲ ସରଡ଼ିଆ ନାଭ ପାଇକପଡ଼ା ଗ୍ରାମରେ ହୋଇଥିବା ଧାନ ଜମିକୁ ନଷ୍ଟ କରିଥିଲେ। ରବିବାର ସେହି ଅଞ୍ଚଳରୁ ହାତୀ ପୋଲ ବେତନାସିଆ ଗାଁ ପାଖ ଦେଇ ଜଙ୍ଗଲକୁ ଯାଇଥିଲେ। ଏହି ଅଞ୍ଚଳରୁ ହାତୀ ପୋଲକୁ ଘଉଡ଼ାଇବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏଥିପାଇଁ ବନ ବିଭାଗ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।